क्षेत्रज्ञमेव च एतात् वेदितुम् इच्छामि ज्ञानं ज्ञेयं च केशव भगवान श्री श्री कृष्णचंद्र ब्रजेन्द्र नंदन निजर लीलामानंकर अंतिम लीला निर्वाह काल रे ए श्रीमद भागवत गीता अर्जुन आभिमुख्य रे मानव समाज को मर्त्य जगत को प्रदान कर दी जाती वेदर सार स्वरूप जेते बेले ए महाभारत युद्ध हला गोटे हिसाब कर देखुले युद्ध आज की 5120 वर्ष तले घटी आम हिसाब कर जाचे जे शास्त्र प्रमाण रही आज की 1245 वर्ष तले श्रीकृष्ण जन्म होते श्रीकृष्ण जन्म होते तेबे श्रीकृष्ण इहलीला त्याग कर मानुष इहलीला कहानी इहलीला जीव पर अपराध मानुषी लीला त्याग कर भगवान स्वधाम को प्रत्यावर्तन करिथिले 125 वर्ष बयस 124 वर्ष बयस ही किसी दिन होता इटा श्रीमद भागवत प्रमाण भागवत शास्त्र स्पष्ट उल्लेख अच्छे 120 वर्ष तले ये घटना घटी गीता कहला एवं महाभारत युद्ध घटी भगवान तार 4 वर्ष पर सुधाम को फेरी गले 124 वर्ष पूर्ण हो कि दिवस 125 वर्ष धरतु 5 वर्ष पूर्ति अतएव 3-4 वर्ष लीला कहुच्छे बाकी अच्छे यापर आ बड़ लीला कि घटे महाभारत युद्ध तो महाप्रभु बेसी दिन रही से आसिले कौदिन पांडव मैने विराटपुर जो गुप्तवास करते अज्ञातवास करते कहीं खोजिकी पा नोटे वर्ष से वर्ष जो पूरी गला से प्रकाश पाईगले विराट राजा आश्चर्यचकित हुए ये महान पुरुष गुड़ाक महान कार्य कर महान कार्य कर बृहन्नला नपुंसक रूप से पुरुष नहीं कि नारी नहीं मो झी को शिक्षा दौले नृत्य शिक्षा आम अंतपुर गोटे वर्ष बीतले शेष लोक मोर अनुपस्थित समय राज्य कौरव गण मोर गो संपद विराट संपद टा गो संपद आउ धन रत्न जमी जमा इत्यादि संपद बेसी ना संपद मान भर बड़ संपद है गो संपद प्रचुर गाधी से बड़ संपत्ति ए गो संपद टा को अपहरण कर चेष्टा कर प्रबल कौरव मान से एका अर्जुन ये समस्त को परास्त कर गो संपद को सुरक्षा करते छोटिया काम नुहे समस्त कर भीष्म थे द्रोण थे भीष्म द्रोण दु जन टे सन्देह टे सन्देह जिते बड़े रथ रु उत्तरा भय दौड़ी पलाऊ अर्जुन सारथी होते गोडे जा धरले बड़े पलाऊ कौन
ଯୁଦ୍ଧକୁ ଆସି ଫେରିଯିବ ନା କ୍ଷତ୍ରିୟର କାର୍ଯ୍ୟ ନୁହେଁ ଚାଲ ନା ମୁଁ ତୁମକୁ ଭୟ ଲାଗୁଛି ମୁଁ ୟାଙ୍କ କ୍ଷତ୍ରିୟଙ୍କର ସମୟଗୁଡାକୁ ଦେଖି ଦେଇକିରି ମତେ ଭୟ ଲାଗୁଛି। ଏ ଯୋଉ ରଥରୁ ଲମ୍ଫ ଦେଇ ଗୋଡ଼େଇଲେ ବିଶ୍ୱ କହିଲେ ଏଇଟା କିଏ ହ ଗୋଟେ ପଳଉଛି ଭୟରେ ପଳେଇଲା ଭଳିଆ ପଳଉଛି ଆଉ ଦୌଡ଼ି ଯାଇକି ଗୋଡ଼ଉଛି। ଏ ଯୋଉ ରଥରୁ ଡେଇଁଲା ଏ ବିଦ୍ୟା ତ ଆମ ଗୁରୁଦେବଙ୍କର। ରଥରୁ କେମିତି ଲମ୍ଫ ଦବାକୁ ହବ ବିପଦ କାଳରେ ଏ ଟେକ୍ନିକ ତ ଆମ ଗୁରୁଦେବଙ୍କର ସମସ୍ତେ ଜାଣିବେନି ଆମର କାହିଁ ସନ୍ଦେହ ହଉଛି। ଅର୍ଜୁନଙ୍କୁ ଶିଖେଇଥିଲେ ଆଉ କିଏ ଧରିପାରିଲେନି ସେ ଟେକ୍ନିକଟା। ଦ୍ରୋଣ କହୁଛନ୍ତି କି ଜାଣି ହେଲେ ହେଇଥିବ ପରା ମୋର ମଧ୍ୟ କାହିଁ ସନ୍ଦେହ ହଉଛି। ସେଇ ଦୁଇ ଜଣ ଜାଣିଲେ ଏତିକି କଥାବାର୍ତ୍ତା ଏତିକିରୁ ଜଣାପଡ଼େ। ତାପରେ ଯାହା ଗଲେ ତାଙ୍କର ଅସ୍ତ୍ର ଶସ୍ତ୍ର ଆଣିଲେ ବୋଲି ୟାଙ୍କ ସାଥିରେ ଯୁଦ୍ଧ କରିବୁ ଏଇ ଧନୁରେ ଚାଲ। ସେ ଗଛ ଉପରେ ଲୁଚେଇକି ରଖିଥିଲେ ବର୍ଷକ ସେଠି ଉତ୍ତରକୁ ସାପ ମାରିଲା ତାକୁ ବଞ୍ଚେଇଲେ। ଇଏ ଗାରୁଡ଼ି ବିଦ୍ୟା ମଧ୍ୟ ଜାଣନ୍ତି ସର୍ବବିଦ୍ୟା ଜାଣନ୍ତି ଅର୍ଜୁନ ସର୍ବବିଦ୍ୟାରେ ଧୁରନ୍ଧର ଯେ ବିଷ ଝାଡ଼ିବାରେ ତାକୁ ବଞ୍ଚେଇଲେ। ବହୁତ ବର୍ଣ୍ଣନା ଅଛି ଆମର ମୂଳ ମହାଭାରତରେ। ଅସ୍ତ୍ରଶସ୍ତ୍ର ଗୁଡ଼ିକ ଧରିକିରି ଆସିଲେ ଉତ୍ତର ବୋଲେ ଚାଳ ଧର ଆପଣ ଅର୍ଜୁନ ସେ କହିଦେଲେ ମୁଁ ଅର୍ଜୁନ ମୋର ସେ ଅସ୍ତ୍ରଶସ୍ତ୍ର ବାହାର କରେ ଏଗୁଡ଼ାକରେ କି ଯୁଦ୍ଧ ହବ ଏଟା କାଉଦିଆ କାଠି ଗୁଡ଼ା ଆଉ ସେ ଗାଣ୍ଡିବ ଫାଣ୍ଡିବ ସବୁ ତାଙ୍କର ବାହାର କରିକିରି ଆଣିଲେ। ଆଣିକିରି ସେଠି ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା ସେତେବେଳେ ଯୋଡ଼ିଏ ବାଣ ଅର୍ଜୁନ ପ୍ରୟୋଗ କଲେ। ଗୋଟିଏ ବାଣ ବିଶ୍ୱଙ୍କ ପାଦରେ ପ୍ରବେଶ କଲା ଯୋଡ଼ିଏ ବାଣ ବିଶ୍ୱଙ୍କ ଦୁଇ ପାଦରେ ପ୍ରବେଶ କଲା ତାକୁ ଖଣ୍ଡିଆ କଲା କଣା କରି ବସିଲା। ଆଉ ଯୋଡ଼ିଏ ଦ୍ରୋଣଙ୍କ ଯେମିତି ପାଦରେ ଦିଟା ବାଜି ଯାଇଛି ମୁହଁ ଚହାଚ ହେଇକିରି ବିଶ୍ୱ ଦ୍ରୋଣ ହସୁଛନ୍ତି ଆଏ ପ୍ରମାଣ ହେଇଗଲା ଆଉ ଆମ ପିଲାଟା ଆମକୁ ମୁଣ୍ଡିଆ କରୁଛି ଆଉ। ଇଏ ଯୁଦ୍ଧ ଥିଲା ସେ କାଳର। ସାଙ୍ଗେ ସାଙ୍ଗେ ଭୟଙ୍କର ଦିଟା ଅସ୍ତ୍ର ପ୍ରୟୋଗ କରିଛନ୍ତି ଦୁଇଜଣ ବିଶ୍ୱ ପ୍ରେମରେ ଆନନ୍ଦରେ ଉତ୍ଫୁଲ୍ଲିତ ପିଲେ ଜିଇଁଛନ୍ତି ଭଲ ଅଛନ୍ତି। ଅଜ୍ଞାତ ଭାଷାରେ ଥିଲେ ନା କିଛି ଜାଣୁନଥିଲେ ପିଲେ ବଞ୍ଚିଛନ୍ତି ଆଉ ଭଲ ଅଛନ୍ତି। ତେଣୁ ଉଗ୍ରରେ ଭୟଙ୍କର ଦିଟା ଅସ୍ତ୍ର ପକେଇଛନ୍ତି। ଗୋଟେ ବାଣ ଏଗାରରେ ବସି ସେପଟେ ପଳେଇଲା ବିଶ୍ୱଙ୍କର ଦ୍ରୋଣଙ୍କର ବାଣଟି ଏଗାରରେ ବସିକିରି ଅର୍ଜୁନଙ୍କର ସେପଟେ ବାହାରିକିରି ପଳେଇଲା। ସେ ପ୍ରଣାମ ମୁଣ୍ଡିଆ ମାଇଲେ ପ୍ରଣାମ କଲେ ଅର୍ଜୁନ ଗୁରୁଙ୍କୁ ଆଉ ପିତାମହଙ୍କୁ ଏମାନେ ସ୍ନେହ ଚୁମ୍ବନ ଦଉଛନ୍ତି ବତ୍ସ ଭଲ ଥା ଏ ଯୁଦ୍ଧର ଯୁଦ୍ଧ ଖେଳ ଏଇଭଳିଆ ବର୍ଣ୍ଣନା ଅଛି ମହାଭାରତରେ। ଏଗୁଡିକ ଦୁର୍ଲଭ ଜିନିଷ ବୋଲି ଆମ ସଂସ୍କୃତିରେ ଏଇଭଳିଆ ଥିଲା। ଏ ବୀରତ୍ୱ ଭିତରେ କ୍ଷତ୍ରିୟର ଏ ସ୍ନେହ ଆଉ ମର୍ଯ୍ୟାଦା ସମ୍ମାନ ସବୁ ସ୍ୱର ମାଧ୍ୟମରେ ବି ହଉଥିଲା। ତାହେଲେ ପୀଡ଼ାଟା ସେମାନଙ୍କୁ ପୀଡ଼ା ଭଳିଆ ଲାଗୁନଥିଲା। ସେଗୁଡ଼ାକ ମନଟା କେମିତି ତିଆରି ହେଇଥିଲା ଆତଙ୍କବାଦୀମାନଙ୍କର ମନଟା ଯେମିତି ତିଆରି କରାହେଇଛି ଯେ ନିଜ ଦେହରେ ବମ୍ଟି ଖଞ୍ଜିକିରି ଫୁଟେଇ ଦେବେ ସେମାନେ ଛିନ୍ଭେ ନେଇଯିବେ ଚିନ୍ତା ନାହିଁ ତାଙ୍କର। ସେଭଳିଆ ଗୁଡ଼ାକର ଏଇ ଅସ୍ତ୍ର ପାତକୁ ଖଡ଼ଗ ପାତକୁ ଏଗୁଡ଼ାକର ଚିନ୍ତା ନଥିଲା। ଏଗୁଡ଼ାକ ଗୋଟେ କଷ୍ଟ ବୋଲି ସେମାନେ ବୁଝୁନଥିଲେ। ଆମର କୁଛ ଟିକେ ଝୁଣ୍ଟି ହେଇଗଲେ ରକ୍ତ ନ ବାହାରିଥାଉ ଟିକେ ଯେ ଜୋରରେ ଘସି ହେଇଗଲା ଆମେ ବସିକିରି ଅଧଘଣ୍ଟେ ସେଠି ଆଉଁସି ଅଛି ଜାଗାଟାକୁ ଆଉ ଚତୁର୍ଦ୍ଦିଗରେ ପ୍ରଚାର କରିଥାନ୍ତି ଝୁଣ୍ଟି ଦେଲେ ମାଙ୍ଗୁଷ୍ଠା କଣ ହେଇଯାଇଛି ମାଙ୍ଗୁଷ୍ଠା କଣ ହେଇଯାଇଛି। ଆମ ଅବସ୍ଥା ଆଉ କ୍ଷତ୍ରିୟ ମାନଙ୍କର ଭାରତୀୟ କ୍ଷତ୍ରିୟ ଯିଏ ପୂର୍ବକାଳୀନ ତୁଳନା କରନ୍ତୁ ଯାହା ହଉ ଏଇଠୁ ବିରାଟପୁରରୁ ଯୁଦିନ ଆସିଲେ ପ୍ରକାଶ ପାଇଗଲେ। ପ୍ରକାଶ ପାଇଗଲେ ବୋଲି ସେମାନେ ପଳେଇ ଆସିଲେ ଅରଣ୍ୟ ଭିତରେ ଗୋଟେ ମିଟିଂ କଲେ। ଆମେ କଣ କରିବା ଶାଳକ ଧୃଷ୍ଟଦ୍ୟୁମ୍ନଙ୍କୁ ଡକେଇଲେ ସେ ଖବର ପାଇ ଆସିଲେ। ମୋ ଭଉଣୀ ମଧ୍ୟ ସେଠି ଥିଲା ଦ୍ରୌପଦୀ ମୋ ତାଙ୍କ ସେଥିରେ ଥିଲେ ନା ସେତେବେଳକୁ ଭଉଣୀ ଅଛି ଯେମିତି ଖବର ପାଇଲେ ପାଣ୍ଡବମାନେ ବଞ୍ଚିଛନ୍ତି ତାଙ୍କର ବନବାସ ସରିଗଲା ଅଜ୍ଞାତବାସ ସରିଗଲା ସେମାନେ ମଧ୍ୟ ଅରଣ୍ୟ ଭିତରେ ଗୋଟେ ସ୍ଥାନରେ ବସବାସ କରୁଛନ୍ତି ଶିବିର କରିକିରି ଦୌଡ଼ି ଆସିବେନି ଭଉଣୀଟା ଦେଖିବ କ'ଣ ହେଲା କ'ଣ ହେଲା କ'ଣ ନାହିଁ ଆଜି ବନ୍ଧୁ ଯିଏ ଯେମିତି ସମସ୍ତେ ଆସିଲେ ଆସିକି ବସିଛନ୍ତି ସେଇଠି ଚିନ୍ତା ପଡ଼ିଲା ନା ଆଉ ସେ ଏଇ କେମିତି ଚିନ୍ତା ପଡ଼ିଲା କୃଷ୍ଣ ମଧ୍ୟ ଆସିଲେ ଦେଖିବାକୁ ଏଇଠି ଆସିଥିଲେ ଆମେ ଏଇଠୁ ବାଟ ଭାଙ୍ଗି ଯାଇଥିଲେ। କୃଷ୍ଣଙ୍କର ପ୍ରଥମ ଆଗମନ ମହାଭାରତ ଯୁଦ୍ଧ ସମୟରେ ଏତିକି ବେଳେ ଅରଣ୍ୟକୁ ସେଇଠି ବସିକିରି ତାଙ୍କ ମୁଣ୍ଡରେ ଖେଞ୍ଚିଲେ। ଇଏ କହିଲେ ବର୍ତ୍ତମାନ କ'ଣ କରିବା
କୃଷ୍ଣ ଚଉରାରେ ତମେ ବିଚାର କର ଭାଇମାନେ ତମେ ପାଞ୍ଚ ଜଣ ଅଛ, ତମେ ଯାହା ଚିନ୍ତା କରିବ ତମକୁ ଭଲ ଲାଗିବ ତା କରିବ ବୋଲି ଚୁପି ବସିଲେ ହୁଁ। ଏଣେ ଗୋଟେ ଲମ୍ବା କଥା ଅଛି ଯେ ହେଲେ କରିବିନି, ଏମିତି ଟେକ୍ନିକ ସେଠି କଲେ ଯେ କୌଶଳ କଲେ ଯେ ଏମାନେ ଯୁଦ୍ଧ କରିବାକୁ ବାଧ୍ୟ ହେଲେ, କାହାରି ଇଚ୍ଛା ନଥିଲା, କାହାରି ଇଚ୍ଛା ନଥିଲା। ଏଇ ଅର୍ଜୁନ ଯୁଦ୍ଧ ମେଳରେ କହୁଛନ୍ତି ମୁଁ ଯୁଦ୍ଧ କରିବିନି, ପ୍ରସ୍ତୁତିରେ କ'ଣ କରିବି, ଗୀତାର ଆରମ୍ଭରେ କହିଛନ୍ତି ନା ଏଗୁଡ଼ା କ'ଣ ଆମ ଆମ ଘର ଘର ଭିତରେ କ'ଣ ଗୋଟେ ମରାମରି ହବ, ମୋ ସମ୍ପତ୍ତି ଲୋଭରେ ଇତିହାସ କ'ଣ କହିବ ଆମକୁ। ରାଗି ପଡ଼ିକି ତାକୁ ପାଟିରେ ପକେଇଲେ ନା ହଁ ଆଜ୍ଞା ଯୁଦ୍ଧ କରିବି, ଆପଣ ଯାହା କହିବେ ତାହା କରିବି, ଆମେ ସିନା ମାନୁ ନାହିଁ। ଅର୍ଜୁନ ମାନିଗଲେ ମୋ ଇଚ୍ଛା କିଛି ନୁହଁ, ଆପଣଙ୍କ ଇଚ୍ଛା ହିଁ ସବୁ କିଛି, ମାନିଗଲେ ଯାହା ହଉ। ସେଇଦିନଠୁ ଆସିଲେ ଯେ ଇଏ ଗଲେ କୋଉ ଦିନ ଯୁଦ୍ଧ ଫୁଦ ସବୁ ସରିଲା, ପ୍ରସ୍ତୁତି ସରିଲା, ଯୁଦ୍ଧ ସରିଲା, ଆଉ ଦୁଇ କିଛି ଜଣ ରହିଲେ ଅସୁସ୍ଥମାନଙ୍କର ପତନ ଘଟେ, ସେ ଅମର ନା ତାଙ୍କୁ ମାରି ହବନି ଯୁଦ୍ଧରେ, ଦୁଷ୍ଟ ସ୍ୱଭାବର ଲୋକ ତେଣୁ ତାଙ୍କର ଶକ୍ତି ଅପହରଣ କଲେ, ଶକ୍ତି ଅପହରଣ କରିସାରିଲା ପରେ ପରୀକ୍ଷିତ ଜନ୍ମ ହେଲେ, ପରୀକ୍ଷିତ ବଡ଼ ହେଲେ, ଆଉ କିଛି ଜଣ ବିଶ୍ରାମ କଲେ, ବହୁତ କାର୍ଯ୍ୟ। ଯୁଦ୍ଧ ଶେଷରେ ପ୍ରଥମ କାର୍ଯ୍ୟ ହେଲା ବିଷ୍ଣୁଙ୍କର ବାକ୍ୟ ଶ୍ରବଣ, ବିଷ୍ଣୁଙ୍କୁ ପ୍ରଥମେ ପ୍ରତିଷ୍ଠିତ କରେଇଲେ। ମୋର ବାରଟା ଭକ୍ତ ଭିତରେ ଗୋଟେ ଭକ୍ତ, ସିଏ ଟୋଟାଲ ମୋର ସବୁ ବାରଟି ଭକ୍ତ, ତା ଭିତରେ ଇଏ ଗୋଟେ ହୀରା, ୟା ଗର୍ଭରେ ଯେଉଁ ଅପାର ଭାବ ରହିଛି, ଜ୍ଞାନ ରହିଛି, ଏତକ ବ୍ୟକ୍ତ ହେଇଯାଉ ସଂସାର ପ୍ରତି, ସଂସାର କଲ୍ୟାଣ ପାଇଁ, ଆଉ ୟାକୁ ସମସ୍ତେ ମୋଠୁ ଆହୁରି ଉଚ୍ଚକୋଟିର ତତ୍ତ୍ୱ ବୋଲି ଗ୍ରହଣ କରନ୍ତୁ। ବିଶ୍ୱ ମଧ୍ୟ ବୁଝିପାରିଲେ ଏଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଆଜ୍ଞା ପାଳନ, ସର ଶଯ୍ୟାରେ ଶୋଇକରି ବେଦ ଉପଦେଶ, ବେଦର ସାର ତତ୍ତ୍ୱ ଉପଦେଶ ଦଉଛନ୍ତି। ଏଭଳିଆ ଲୋକ ସବୁ ସେମାନେ ଥିଲେ, ଯାଇ ଗଲେ ସାତ ଆଠ ମାସ ରହିଗଲେ। ଯେତେବେଳେ ନିଜ ଗାଁରେ ପହଞ୍ଚିଲେ ଦ୍ୱାରକାରେ ପ୍ରଜାମାନେ ଘେରିଗଲେ, ଆସିକିରି ଯେମିତି ନିଜ ସୀମାଙ୍କୁ ପଳେଇ ଆସିଲେ, ଶଙ୍ଖଟା ବଜେଇଦେଲେ ପାଞ୍ଚଜନ୍ୟକୁ, ପାଞ୍ଚଜନ୍ୟ ନାଦ ଯେମିତି କାନରେ ପଡ଼ିଗଲା, ଯେମିତି ଗୋପାଙ୍ଗଣ ମାନେ ବେଣୁ ନାଦରେ ଦୌଡ଼ୁଥିଲେ ଲଙ୍ଗଳା ମୁକୁଳା ହେଇ, ଲୁଗାପଟାର ଠିକ ନଥିଲା, ଯେମିତି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିଦେବାକୁ ତେଣୁ ଅନୁରା ଘର ଦ୍ୱାର ଛାଡ଼ିକିରି ପଳେଇ ଆସିଲେ ମିଥିଳାର ନାଗରିକଗଣ ବଧୁଗଣ, ପ୍ରଚାର ହେଇଯାଇଛି ଏଡ଼େ ସୁନ୍ଦର ପୁରୁଷ ଯୋଡ଼ି ଆସିଛନ୍ତି, ବର୍ଣ୍ଣନା ଅଛି ରାମାୟଣରେ ଠିକ ସେଇଭଳିଆ। ପ୍ରଜାମାନେ ବ୍ୟାକୁଳ, ଯାହାର କାମ ଯୋଉଠି ଥିଲା, କିଏ ହଳ ବାନ୍ଧୁଛି, ହଳ ସେଇଠି ଠିଆ ହେଇଛି, ଇଏ ଦୌଡ଼ିଛି, ଏଇଭଳିଆ ସମସ୍ତେ ପ୍ରଜାମାନେ ଆସି ପହଞ୍ଚିଲେ, ଘେରିଗଲେ, କେତେ ଆନନ୍ଦ, କେତେ କ'ଣ ହେଇଗଲେ, ଏକଦମ ବେଢ଼ିଗଲେ, ମହୁମାଛିରେ ମହୁ ଫେଣାରେ ମହୁମାଛି ସାଲୁ ବାଲୁ ହେଲା ଭଳିଆ କୃଷ୍ଣଙ୍କ ପାଖକୁ ଲାଗିକିରି ହେଇଗଲେ, କାନ୍ଦି ପକେଇଲେ, ବୋଲେ ଗୋଟିଏ କଥା କହିଲେ, ଆପଣ ଆଜି ପ୍ରତିଜ୍ଞା କରନ୍ତୁ, ଆପଣ ଆଜି ପ୍ରତିଜ୍ଞା କରନ୍ତୁ, ବନ୍ଧୁ ବାନ୍ଧବ ଘରକୁ ଗଲେ, କୋଉ କାମ ଘରେ ଗଲେ ବେଶୀ ଦିନ ରହିବେ ନାହିଁ, ଆପଣ ଗଲେ ଛଅ ମାସ ଆଠ ମାସ ରହୁଛନ୍ତି, ଯାଇକିରି ଆମେ ବଞ୍ଚିବୁ କେମିତି। ପ୍ରଜା ଗୁଡାକ ମଣିଷ ଗୁଡାକ ଭଗବାନ କୃଷ୍ଣଙ୍କ ପ୍ରତି କି ଭଳିଆ ଥିଲେ ଏ ବାକ୍ୟରୁ ଆପଣ ଅନୁଭବ କରନ୍ତୁ। ଏମାନେ କଣ ବୋଲି ଭାବୁଥିଲେ, କିଛି ଜାଣୁନଥିଲେ, ଏଟା ଭଗବାନ ବୋଲି ଜ୍ଞାନ ତାଙ୍କର ନାହିଁ, କିନ୍ତୁ ଭଗବାନ ଛୋଟ ପିଲାଟେ ସେ ଜାଣିନି, ଏଡ଼େ ବଡ଼ ଲୁହାଟେ ପଡ଼ିଛି ସେଟା ଚୁମ୍ବକ ବୋଲି ସେ ଜାଣିନି, ସେ ଲଗେଇଦେଲା ନେଇକିରି ଆଉ ଗୋଟେ ପାତ୍ରରେ, ଟେକିଲା ବେଳକୁ ସେ ପାତ୍ରଟା ଘୋଷାଡ଼ି ହେଇ ଉଠିଲା, ଇଏ ଆର ଇଏ ଅଜ୍ଞାନ ବୋଲି କଣ ଚୁମ୍ବକଟା ତା କାମ କରିବନି କି। ଛୋଟ ପିଲାଟି ଅଜ୍ଞାନ, ସିଏ ଜାଣିନି ଡିବିରିଟା ଯୋଉ ଜଳୁଛି ତାର ଅଗ୍ନି ଅଛି, ପ୍ରଚଣ୍ଡ ଉତ୍ତାପ ଅଛି, କିଡ଼େ ସୁନ୍ଦର ଦୁଶୁଛି ତାର ଜ୍ୱଳନଟି, ଶିକ୍ଷାଟି ବଳିତା ଉପରର ଏତିକି ଟିକେ ଅଂଶ ଚିହ୍ନାବାଦାମ ମଞ୍ଜି ଭଳିଆ ବୋଲି ମୁଁ ସବୁବେଳେ କହେନି, ଏତିକି ଟିକେ ଶିକ୍ଷା ତାକୁ ଆଣିବ ବୋଲି କେଡ଼େ ବଢ଼ିଆ ଦୁଶୁଛି, ଉଜ୍ଜଳ ଦୁଶୁଛି, ସେଠିକି ଧରିବାକୁ ହାତ ବଢ଼େଇକି ଆଣିବି ଖେଳିବି, ସେଠାରେ ଯେମିତି ଧରି ପକେଇଲା ବଳିତାର ଅଗ୍ରଭାଗକୁ ହାତ ପଡ଼ିକିରି ଫୁଟର ଫଳ। ତେବେ ଅଜ୍ଞାନ ଶିଶୁ ଅଗ୍ନିର ଜ୍ୱାଳା ଜାଣେନି ବୋଲି ଅଗ୍ନି ତା କାମ କରିବନି, ଏମାନେ ଭଗବାନ ବୋଲି ଜାଣିନାହାନ୍ତି, ଭଗବତ ବସ୍ତୁଟା ତା କାମ କରିବନି। ଅଗ୍ନିତୁଲ୍ୟ ଚୁମ୍ବକ ତୁଲ୍ୟ, ଆମେ ଅଧମ ଗୁଡାକ କିଛି ଜାଣିନେ ଜଗନ୍ନାଥ, କିଏ ଖାଲି ମୁଣ୍ଡିଆଟିଏ ମାରିଲେ
ଜଗନ୍ନାଥ ଜାଣିବେନି ଏଗୁଡାକ ଅଜ୍ଞ ଅଧମ, ମୁଁ ଈଶ୍ୱର, ୟାଙ୍କର ସର୍ବକଲ୍ୟାଣ ଘଟୁ, ଏଇଟା କଥା, ଏତିକି ତ ବୁଝିବା କଥା ଆଉ। ଏଗୁଡାକ ହିଁ ଜ୍ଞାନ, ଏ ବୋଧ ହିଁ ଜ୍ଞାନ। ଆମର ବିଶ୍ୱାସ ନହେଲା ନାହିଁ ହୋ, ଆମେ ଜାଣିନୁ, ମୁଣ୍ଡିଆ ଦିଏ ମାରିଲୁ, ସେ ଜାଣୁନାହାନ୍ତି। ସେତିକିରି ହନୁମାନ ପଳେଇଲେ ପରା ରାମଙ୍କ ପାଖରୁ, ରାମ ଯେତେବେଳେ ପଚାରିଦେଲେ ପ୍ରଥମ ଦେଖା, ହଁ, ବ୍ରାହ୍ମଣ ବେଶରେ ଆସିକିରି ପଚାରୁଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କୁ ହରେଇ ଦେଇ ବୁଲୁଛନ୍ତି, ହଁ, କୋ ତୁମ ଶ୍ୟାମଳ ଗୌର ଶରୀର କ୍ଷେତ୍ରୀ ବେଶ ଫିର ତବନ ଧୀରା, ହଁ, ତ ନର ନାରାୟଣ କି ତୁମ ଦଉ, ହଁ, ଏସବୁ କହିଲେ ନାଇଁ ନାଇଁ ଆମେ କାହିଁ ନର ନାରାୟଣ ହବୁ, ମୁଁ ଦଶରଥର ପୁଅ, ମୋ ସ୍ତ୍ରୀଟାକୁ କିଏ ନେଇଗଲା, ହେ କାନ୍ଦି କାନ୍ଦି ବଣରେ ବୁଲୁଛି, ଆପଣ ଚରିତ କହାମାଇ ଗାଏ ବିପ୍ର କହ ନିଜ କଥା ବୁଝାଏ। ରାମ ପଚାରିଦେଲେ, ଚିନ୍ତିତ ଗଲେ ସେତିକିରେ, ମୁଁ କଣ ବିପ୍ର, ମୁଁ ସିନା ଅଧମ ପଶୁଟେ ବୋଲି ଆପଣଙ୍କୁ ଚିହ୍ନିନି, ମୁଁ ବାହୁଣ ବେଶରେ ପଳେଇ ଆସିଛି, ଆପଣ ମଧ୍ୟ ଚିହ୍ନି ନାହାନ୍ତି, ମତେ ପଚାରୁଛନ୍ତି, ବିପ୍ର କହ ନିଜ କଥା ବୁଝ, ମୋ କଥା ଆପଣ ଜାଣିନାହାନ୍ତି, ମୁଁ କିଏ କଣ, ମୁଁ ବାହୁଣ ବେଶରେ ପଳେଇ ଆସିଛି ବୋଲି, ଆଉ ମୁଁ ଆପଣଙ୍କ ପାଖରେ ରହିବିନି, ଆପଣ ମୋତେ ଭଲ ପାଉନାହାନ୍ତି, ଆପଣ ମୋତେ ଭୁଲିଗଲେଣି, ଆପଣ ମୋତେ ଚିହ୍ନୁନାହାନ୍ତି, ମୁଁ ଆପଣଙ୍କୁ ସେବା କରିବିନି। ଅଭିମାନ ସିଆଡ଼ ମନରେ ଗୋଡ଼େଇଲେ, ତା ପଛରେ ଗୋଡ଼େଇଲେ, ହନୁ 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 ହନୁମାନ ଶୁଣ ଶୁଣ ଶୁଣ, ମୁଁ ଶୁଣିବିନି ଆଉ, ଯେମିତି ଚେଦିକିରି ମା ପାଖରୁ ପଳେ, ମତେ କାଇଁ ଛୋଟ ଲଡ଼ୁଟା ଦେଲୁ, ତୁ ବଡ଼ ବଡ଼ ରଖିଛୁ ଆହୁରି, ବାଛିକିରି ମତେ ଛୋଟିଆଟା ଦଉଛୁ, ମୁଁ ଖାଇବିନି ବୋଲି ଫୋପାଡ଼ି ଦେଇକିରି ଯେମିତି ପଳେ। ଅଭିମାନ ଗୋଟେ ନାହିଁ କି ଭକ୍ତିରସ ଭିତରେ, ମାନ ପ୍ରଣୟ ନାହିଁ, ମାନ ନହେଲେ ପ୍ରଣୟ ହବନି ଯେ, ତ ଶେଷକୁ ତାକୁ କହିଲେ, କଣ ତୁମ ପ୍ରତି ମୋର ତୁମ ପ୍ରତି ମମ ସ୍ନେହ ଲକ୍ଷ୍ମୀ ମନତେ ଦୁଗୁଣା, ଲକ୍ଷ୍ମଣ ପ୍ରତି ମୋର ଯେତିକି ସ୍ନେହ ତାର ଦ୍ୱିଗୁଣ ସ୍ନେହ ତମ ପାଖରେ, ଆଖି ଛୁଇଁ କହୁଛି, ବିଦ୍ୟାରାଣୀ ସତ କଥା କହୁଛି। ଛୋଟିଆ ପଦଟା ତ ଆମେ କହିଦେଇ ପଳେଇ, ଆଉ ଲୋକେ ବୁଝିବା ଦରକାର, ତ ବିଦ୍ୟାରାଣ କହିଲେ ବୁଝିଗଲେ ଲୋକେ, ସତ କଥା କହ, ତେବେ ଯାଇ ତାଙ୍କ ମନ ସନ୍ତୋଷ ହେଲା ନା। ଯାହା ହଉ, ଏଇ ପ୍ରକାର ଅଭିମାନ ଭରା ହୃଦୟରେ ପ୍ରଜାମାନେ କହୁଛନ୍ତି, ପ୍ରଜାମାନେ କହୁଛନ୍ତି, ଆଉ ଲମ୍ବା କଥା, ଏତିକି ଦିନ ଭଗବାନ ସେଠି ରହିଲେ ଆଉ ଅଳ୍ପ, ତେଣୁ ଏଇଟା କହିଲି ଯେ ପ୍ରାୟ ଅନ୍ତିମ ଲୀଳା ଏଇଟା ଭଗବାନଙ୍କର। ୟା ପରେ ଗୋଟିଏ ଲୀଳା ଅଛି, ଯଦୁବଂଶ ନାଶ ସ୍ୱବଂଶ ଧ୍ୱଂସ, ହଁ, ତେଣୁ ଅନ୍ତିମ ଲୀଳା ବୋଲି ତ ବାହାରି ପଡ଼ିଲା ପାଟିରୁ, ତେଣୁ ତାକୁ ପ୍ରମାଣିତ ଟିକେ କରିକି ବୁଝିବାକୁ ହବ, କେତେ ଗୁଡ଼ିଏ କଥା ଦୋଷୀ ଯାଉଛି, ଟିକେ ଆଲୋଚନା କରିଦେଲେ। ଏତିକି ବେଳେ ଏଇ ଲୀଳା ଭିତରେ ଭଗବାନ ମହାଭାରତ ଯୁଦ୍ଧ ସୃଷ୍ଟି କରି ସମସ୍ତ ଦୁଷ୍ଟ ଦାନବମାନଙ୍କୁ ଭିତରେ ସଂଘର୍ଷ ଲଗେଇ ସେମାନଙ୍କୁ ନିପାତ କରି ନିଜ ଅସ୍ତ୍ରଶସ୍ତ୍ର ସ୍ପର୍ଶ ନ କରି ନିଜ ହାତରେ ହତ୍ୟା କରିନାହାନ୍ତି କାହାକୁ ମହାଭାରତ ଯୁଦ୍ଧରେ, କିନ୍ତୁ କୌଶଳରେ ସେମାନଙ୍କ ଭିତରେ ସଂଘର୍ଷ କରିଦେଲେ, ସେତିକିବେଳେ ଗୀତା କହିଥିଲେ। କାହିଁକି ଏହି ହିସାବରେ 5120 ବର୍ଷ ଗୀତାଙ୍କର ଜନ୍ମତିଥି ହେଲା ବୋଲି ଆମେ ମଧ୍ୟ ହିସାବ କରୁଛେ। ଗଲା ଏ ଗୀତା ତଳେ ଭଗବାନ କହୁଛନ୍ତି, ସେତିକିବେଳେ ପରିଶେଷରେ ଏ ଗୀତା ମୋଟ 18 ଅଧ୍ୟାୟ, ଏ 18 ଅଧ୍ୟାୟ 700 ଶ୍ଳୋକ, ୟା ଭିତରେ 3 ଶତକ ରହିଛି, ଆମେ ପୂର୍ବରୁ ଆଲୋଚନା କରିଛେ, ସମସ୍ତେ ଜାଣିଛେ। 3 ଶତକ କ'ଣ, କର୍ମ ଶତକ, ଶତକ କହିଲେ 6, ପ୍ରଥମ 6 ଅଧ୍ୟାୟ କର୍ମ ଶତକ, ଦ୍ୱିତୀୟ 6 ଅଧ୍ୟାୟ ଭକ୍ତି ଶତକ, ତୃତୀୟ 6 ଅଧ୍ୟାୟ ଜ୍ଞାନ ଶତକ, 6 ଅଧ୍ୟାୟ ଲେଖେ ୟା, ଏଇଟା ରତ୍ନ ସମ୍ପୃତିତ ନ୍ୟାୟରେ ରଚନା ହେଇଛି ବୋଲି ଆମେ ପୂର୍ବରୁ ଆଲୋଚନା କରିଛେ, ବର୍ତ୍ତମାନ କହିବା ଦରକାର ନାହିଁ। ମା ମାନେ ଯେମିତି ରତ୍ନଟିଏ ଅଳଙ୍କାରଟିଏ କିଣିଲେ ଗୋଟିଏ ପ୍ଲାଷ୍ଟିକର ଡିବା ଭିତରେ ରଖନ୍ତି, ଫରୁଆ ଭିତରେ ରଖନ୍ତି, ତାକୁ ସମ୍ପୁଟ କୁହାଯାଏ,
ଫରୁଆର ସଂସ୍କୃତ ନାଁ ହଉଛି ସମ୍ପୁଟ। ଆଗେ କାଠର ଡିବା ମିଳୁଥିଲା, କାଠର ଫରୁଆ, ସିନ୍ଦୁର ଫରୁଆ କହୁଥିଲେ, ତ ବର୍ତ୍ତମାନ ସେଇଭଳିଆ ଗୋଟେ ଫରୁଆ ଭିତରେ, ସମ୍ପୁଟ ଭିତରେ ରତ୍ନକୁ ରଖାଯାଏ। ତାର ଗୋଟେ ଫାଳ ତଳେ ଥାଏ ଖୋଳ, ଆଉ ଗୋଟେ ଉପରୁ ଢାଙ୍କୁଣୀ ଫାଳ ଥାଏ, ଦୁଇଟା ଆଗ ଜଏଣ୍ଟ ହେବା ବ୍ୟବସ୍ଥା ଥାଏ, ନହେଲେ ଘୁରିବା ବ୍ୟବସ୍ଥା ଥାଏ, ନହେଲେ ତା ଦେହରେ ଆଉ କିଛି ଥାଏ ବନ୍ଦ ହେଇ ରହିବା ପାଇଁକି। ସେ ଉପରଟି ଖୋଲିଲେ ତଳୁଟିରେ ଥୁଆ ହେଇଥିବ ରତ୍ନଟି, ତଦ୍ରୁପ ଏହାକୁ ରତ୍ନ ସମ୍ପୁଟ ନ୍ୟାୟ କୁହାଯାଏ। ଏମିତି କର୍ମ ଉପରେ ସେବା କର୍ମ, ସେବା କର୍ମ ଉପରେ ଭକ୍ତି ରହେ, ତାର ଆସନ ସେଇଟା, ତାକୁ ଉପରୁ ଜ୍ଞାନ ରକ୍ଷା କରେ, ସୁରକ୍ଷା ପ୍ରଦାନ କରେ। ଏଇ ରତ୍ନ ସମ୍ପୁଟ ନ୍ୟାୟର ତାତ୍ପର୍ଯ୍ୟ ହେଉଛି ଏହା। ମଝି ଷଟକଟି ହେଉଛି, ପ୍ରଥମ ଷଟକ ତ ଛଅ ଅଧ୍ୟାୟ, ଦ୍ୱିତୀୟ ସାତରୁ ବାର, ଆମେ ବାର ପର୍ଯ୍ୟନ୍ତ, ଦୁଇ ଦିନ ତିନି ଦିନ ତଳେ ଆମର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଏଇଟା ଭକ୍ତି ଷଟକଟା ହେଉଛି ଭକ୍ତି ଷଟକ। ଭକ୍ତି ଷଟକ ସରିଲା, ଭଗବାନ ଭକ୍ତି ବିଷୟରେ ଯାହା କହି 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 ଆଣିକିରି ଶେଷକୁ ସ୍ପଷ୍ଟ ଭାବରେ ଖାଲି ମୋ ପ୍ରିୟ ମୋ ପ୍ରିୟ ମୋ ପ୍ରିୟ ଭକ୍ତ ମୋ ପ୍ରିୟ ଭକ୍ତ ମୋ ପ୍ରିୟ, ଶେଷକୁ କହିଲା ଅତୀବ ମେ ପ୍ରିୟ, ଯେହେତୁ ଧର୍ମାମୃତମ ଇଦମ ଯଥୋକ୍ତମ ପର୍ଯ୍ୟୁପାସତେ ଶ୍ରଦ୍ଧ ଧାନା ମତ ପରମା ଭକ୍ତା ହାତେ ଅତୀବ ମେ ପ୍ରିୟା, ଅତୀବ ପ୍ରିୟ ମୋର ଭକ୍ତ। ସାରିଦେଲେ ସେଠି ସନାତନ ଧର୍ମ ସରିଲା, ସନାତନ ଧର୍ମ ସରିଲା। ଆମେ ମଧ୍ୟ ତାକୁ ମୁଣ୍ଡି ମାରିଦେଲେ ଯେ ଦାମୋଦର ଲୀଳା ଆଲୋଚନା କରି ଶେଷ ଚାରିଦିନି ନାଇଁ କି, ତେଣୁ ଧ୍ୱଜା ବନ୍ଧା ହେଇଗଲା। ଏ ଭକ୍ତି ରୂପକ ଯଦି ଗୋଟେ ମନ୍ଦିର ହୁଏ, ତା ଦେହରେ ଧ୍ୱଜା ବନ୍ଧା ହେଇଗଲା ଦାମୋଦର ଲୀଳା ଯୋଉ ଚାରିଦିନ ଆଲୋଚନା କଲେ। କାହିଁକି ଏ ଲୀଳାଠୁ ଏଇଟା ହିଁ ଭଗବାନଙ୍କର ପରମ ଯଶ ଯଶୋଦା ପ୍ରଦାନ କରିଛନ୍ତି ଆଜି। କଣ ନା, ଭଗବାନ ଭକ୍ତାଧୀନ, ଭକ୍ତ ବତ୍ସଳ, ଭକ୍ତ ସର୍ବସ୍ୱ, ଭକ୍ତ ପ୍ରାଣ, ଭକ୍ତ ହିଁ ସବୁକିଛି, ଆବଶ୍ୟକ ପଡ଼ିଲେ ଭକ୍ତ ମୋତେ ତାର ଇଚ୍ଛା ଅନୁସାରେ ବ୍ୟବହାର କରିପାରେ, ଯାହା କରିବ କରୁ ମୋତେ ନେଇକିରି, ଯାହା କରିବ। ତ ଶେଷକୁ ଅନନ୍ତକୁ ଅନ୍ତବାନ, ଅସୀମକୁ ସସୀମ, ଭଗବାନଙ୍କୁ ସାଧାରଣ ଶିଶୁ ମାନବ ଶିଶୁରେ ପରିଣତ କରିଛି ଭକ୍ତି, ଭକ୍ତି ପରିଣତ କରିଛି। ବହୁତ ରହସ୍ୟ ଭିତରେ ଅଛି ଭକ୍ତି ଯୋଗ ଶେଷରେ ଏଇଠି ଆଲୋଚନା କରିବା ବୋଲି ମୋର ମଧ୍ୟ ଅନ୍ତରରେ ଥିଲା। ସେ ବି ଠିକ ଆସି ସେମିତି ପଡ଼ିଲା, ଚାରିଦିନ ରହିଗଲା ବାକି। ଚାରିଦିନ କ'ଣ ଲାଗିବ, ଦିନେ ବଡ଼ ହେଲେ ଦୁଇ ଦିନ ସିନା, କିନ୍ତୁ ସେ ମଧ୍ୟ ଠିକ ଚାରିଦିନ ସରିଲାନି, ତରବରି ଆଗରି ସରିବାକୁ ପଡ଼ିଲା। ଏଇଟା ସବୁ ଭାଗବତ ଇଚ୍ଛା, ଭକ୍ତି ଯୋଗ ସରିଲା। ଏ ଭକ୍ତି ଯୋଗ ସରିଲା ପରେ ଫେରେ କ'ଣ ଏଠି ଭଗବାନ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି, ଭଗବାନ ଉତ୍ତର ଦେଉଛନ୍ତି ଯେ ପ୍ରକୃତି କ'ଣ, ପୁରୁଷ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଜ୍ଞାନ କ'ଣ, ଜ୍ଞେୟ କ'ଣ, ମୋତେ ଟିକେ କହନ୍ତୁ। ତ ସରିଗଲା ଭକ୍ତି ଯୋଗ, ତ ସରିଲା, ଆଉ ଥରେ ଜ୍ଞାନର କ'ଣ ଆବଶ୍ୟକ, ଏସବୁ ନଲେଜ୍ କ'ଣ ଆବଶ୍ୟକ, ଭକ୍ତି ଶେଷରେ ଏଗୁଡ଼ାକର କୌଣସି ତ ଆବଶ୍ୟକତା ନାହିଁ। ଟିକାଘରମାନେ କହୁଛନ୍ତି ଅଛି, କ'ଣ ଅଛି ନା, ଭଗବାନ ଗଲା ଅଧ୍ୟାୟରେ ଭକ୍ତି ଯୋଗରେ ଗୋଟେ ବାକ୍ୟ କହିଦେଇଛନ୍ତି ଅର୍ଜୁନକୁ, ତେଷାମ ଅହମ୍ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମୀନ ଚିରାତ ପାର୍ଥ ମଜ୍ଜାବେଶିତ ଚେତ ସାମ ନାଇଁ କି, ଏସବୁ ଗୋଟେ ଯାଇଛି। ହେ ପାର୍ଥ ଅର୍ଜୁନ, ମୋ ପାଖରେ ଯାହାର ଚିତ୍ତ ମନ ବୁଦ୍ଧି ଆବିଷ୍ଟ ହୋଇଗଲା, ମୋ ଭିତରେ ଯାହାର ମନ ବୁଦ୍ଧି ପ୍ରବେଶ କରିଗଲା, ମୟା ବେଶିତ ଚେତସାମ, ଯାହାର ଚେତସାମ ଚେତନା ମୟା ମୋଠାରେ ଆବିଷ୍ଟ ଆବେଶ ପ୍ରବେଶ କରିଛି,
ଯିଏ ମୋ ପାଖରେ ମନ ବୁଦ୍ଧି ଲଗେଇଦେଲା ମୁଁ ତାକୁ ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରି ମୁକ୍ତି ପ୍ରଦାନ କରିଦିଏ। କି ଆମେ କୋଉ ମୃତ୍ୟୁ ସଂସାର ସାଗରରେ ଅଛୁ କି? ଏ ଜ୍ଞାନ ଆମର ନାହିଁ। ଆମେ କୋଉଠି ଅଛୁ? ଏ ଜ୍ଞାନ ଆମର ନାହିଁ। ଯଦି ଏ ଜ୍ଞାନ ଆମର ଥାଆନ୍ତା, ଯଦି ଏ ଜ୍ଞାନ ଆମର ଥାଆନ୍ତା, ଆମକୁ ଭଗବାନ ବୋହି ନିଅନ୍ତିନି। ଏ ଭିତରୁ ମଲୁରେ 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 ପଳିଆ ପଳିଆ ବୋଲି ନିଅନ୍ତିନି। ଯେହେତୁ ଛୁଆଟିଏ ଛୋଟ ପିଲାଟିଏ ହାମୁଡ଼ି ହାମୁଡ଼ି ପଳେଇଲା, ଗୋଟେ ଗାତରାରୁ ଏତିକି ପିମ୍ପୁଡ଼ି ବାହାରିକି ଚାରିଆଡ଼େ ନାଲି ନାଲି ପିମ୍ପୁଡ଼ି ଗଦା ହେଇଛନ୍ତି। ଏ ପିଲାଟି ଯାଇକି ତାକୁ ବଡ଼ ଝଲଝଲିଆ ଦୁଶିଲା, ବଡ଼ ସୁନ୍ଦର ଦୁଶିଲା ଏଇ ପରିବେଶଟା, ପିମ୍ପୁଡ଼ି ମନ୍ଦାଟା ଯାଇ ତା ଭିତରେ ସେ ତାକୁ ଧରି ପକଉଛି। ତ ମା କ୍ଷୀର ପଡ଼ିଗଲା, ଗଲାରେ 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 ଦୁଃଖ ତାକୁ ଯେମିତି ଦୁଡ଼ି ଟେକି ନେଇକି ଝାଡ଼ି ଝୁଡ଼ିକିରି ସଫା କରୁଛି ଭଗବାନ, ଆମକୁ ସେମିତି ସଂସାରରୁ ଉଠେଇକି ଯାହା ଆମେ ଭକ୍ତି ଉପାସନା କରୁଥିବା ଭକ୍ତି ଯଦି ଆମର ହରିଭକ୍ତି ରହିବ ଅନ୍ତରରେ ଭଗବାନଙ୍କ ପ୍ରତି, ଏଇ ଦୁଃଖମୟ ସଂସାରରୁ ଉଠେଇ ନେଇକି ଝାଡ଼ି ଝୁଡ଼ିକିରି ମା ପିମ୍ପୁଡ଼ି ଝାଡ଼ିଲା ଭଳିଆ କୁଡ଼ି କାମୁଡ଼ିଥିବେ, କୁଠେ ଲାଗିଥିବେ, ଝାଡ଼ି ଝୁଡ଼ିକି ଯତ୍ନ କରି ଥୋଇବେ। ଏତେ କଷ୍ଟ ତାଙ୍କୁ କାହିଁ କରିବାକୁ ପଡ଼ନ୍ତା? ଆମେ ଯଦି ପିମ୍ପୁଡ଼ି ଯନ୍ତାରେ ପଡ଼ିଛୁ, ପିମ୍ପୁଡ଼ି ମନ୍ଦାରେ ପଡ଼ିଯାଇଛୁ ବୋଲି ଶିଶୁ ଯେମିତି ଜାଣିପାରୁନି, ଆମେ ମଧ୍ୟ ଜାଣିପାରୁନୁ କେମିତି ଶିଶୁକୁ ଝାଲ ଝାଲ ଦୁଷ୍ଟ ପିମ୍ପୁଡ଼ି ମାନଙ୍କର ଗତି ଚାଲି ଚଳନ ମେଞ୍ଚାଟେ ଏକାଠି ହେଇକି ରହିଛନ୍ତି, ତେଣୁ ଯେମିତି ତାଙ୍କର କୌତୁକ ଲାଗୁଥିଲା, ଖେଳଣା ଭଳିଆ ଲାଗୁଥିଲା, ପଶି ଯାଉଥିଲା ସେ ଭିତରେ, ତାଠୁ ଶହେ ଗୁଣ ଜୋରରେ ଆମେ ଏ ଭିତରେ ପଶୁଛୁ। କିଏ ନ ପଶୁଛି ସଂସାର ଭିତରେ? ଆମ ଭିତରୁ ଏତିକି ଜୋରରେ କିଏ ନ ପଶୁଛି? ବଡ ମିଠା କାହାକୁ ନ ଲାଗୁଛି ହଉ ସଂସାରଟା? ଲାଗୁଛି ନା ନାହିଁ? ଟଙ୍କା ପଇସା ପିତା ଲାଗୁଛି, ପୁଅ ଝିଅ ପିତା ଲାଗୁଛି, ଯଶ ସମ୍ମାନ ପିତା ଲାଗୁଛି, ଘର ଦ୍ୱାର ପିତା ଲାଗୁଛି, ଉଚ୍ଛ ମହୋତ୍ସବ ପିତା ଲାଗୁଛି, କୋଉଟା ପିତା ଲାଗୁଛି? ଆଉ ଖାଲି ଖାଇବାଟା ପିତା ଲାଗୁଛି, ଯାହାକୁ ଡାଇବେଟିସ ହେଇଛି କଲରା ଖାଇ ଖାଇ ତାକୁ ପିତା ଲାଗୁଛି, ଆଉ ରସଗୋଲା ଖିଆ ଲୋକଙ୍କୁ କାଇଁ ପିତା ଲାଗିବ? କେଡ଼େ ମିଠା ଲାଗୁଛି ଆମକୁ ସଂସାରଟା। ଆହେ ମହାପ୍ରଭୁ ଦେବ କହେ, ଆହେ ମହାପ୍ରଭୁ ଦେବ କହେ, ବିଦ୍ୟାନ୍ ଦେହି ଧନଂ ଦେହି ଯଶଂ ଦେହି ଦିଶୋ ଦେହି ଭାର୍ଯ୍ୟାଂ ମନୋରମାନ ଦେହି। ବଡ ସୁନ୍ଦର ଭାର୍ଯ୍ୟାଟେ ଦେବ, ଆଉ ଖାଲି ବାହାର ରୂପଟା ସୁନ୍ଦର ନାଇଁ ମହାପ୍ରଭୁ, ମନ ବୃତ୍ତି ଅନୁସାରିଣୀ, ମୋର ମନର କଥା ଜାଣିକିରି ମତେ ସେବା କରୁଥିବ, ଦେହି ଦିଅ ଦିଅ ଦିଅ। ସଂସାରଟା ମିଥ୍ୟା ଲାଗୁନି, ଆଉ ଏଥିରୁ ଉଦ୍ଧାର ହେବାର କଣ ଦରକାର ଅଛି? ଭଗବାନ କହୁଛି ମୁଁ ଉଦ୍ଧାର କରିବି, ମହାପ୍ରଭୁ ଏଡ଼େ ସୁଖରୁ ଆମକୁ ନେଇଯାଉଛନ୍ତି ଆପଣ, ନାଇଁ ଭିକାରୀ କରିବେ? ଆମ ଭାବନା ଅତଏବ ସଂସାର କଣ ଏ ଜ୍ଞାନ ଆମର ନାହିଁ। ଯଦି ଥାଆନ୍ତା ଭଗବାନଙ୍କୁ କଷ୍ଟ କରିବାକୁ ପଡ଼ନ୍ତୁନି, ଆମେ ପଳାନ୍ତି, କେମିତି ପଳେଇପାରିବ ବାପା? ଏଠୁ ଆଠ ବର୍ଷର ପୁଅ ଯେତେବେଳେ ଯାଉ ଯାଉ ପଳେଇଲା, ଦେଖୁ ଗୋଡ଼କୁ କାମୁଡ଼ିଲା, ତଳେ କୁଣ୍ଡେଇ ହେଇ ପଡ଼ିଲା, ଆଜି ପିମ୍ପୁଡ଼ି ଗୁଡ଼ାକ ସେଥିରେ ମୁଁ ଠିଆ ହେଇଛି, ଜୀବନ ବିକଳରେ ସିଏ ପଳଉଛି ନା ଅଜ୍ଞାନଟା ଯାଉଛି କି? ସେ ସୁଦ୍ଧା ସେ ତ ତା ଭିତରେ ପଶୁଛି, ଟିକିଏ ଜ୍ଞାନ ଯାହାର ହେଇଗଲା ସେ ଜୀବନ ବିକଳରେ ବାହାରିକିରି ପଳେଇବ। ଏଇ ଭିତରୁ ଜ୍ଞାନ କହିଲେ କ'ଣ? କୋଉଠି ତୁ ଏବେ ଅଛୁ? କୋଉଠି ଅଛୁ? ପିମ୍ପୁଡ଼ି ମନ୍ଦା ଭିତରେ ବସିଛୁ ଟି? ଏଇଟା ଜାଣିଲୁଣି? ଏଇ ଜ୍ଞାନ ଆମର ନାହିଁ, ଏଣୁ ଭଗବାନ ଏଇ ଜ୍ଞାନ ଦେବାକୁ ଆରମ୍ଭ କଲେ, ତୁ ଆଗ ଜାଣେ କିଏ? ପ୍ରଥମେ ଜାଣେ ତୁ କିଏ, ଦ୍ୱିତୀୟରେ ଜାଣେ ତୁ କୋଉଠି ଅଛୁ, ତୃତୀୟରେ ଜାଣେ ତୁ କଣ କରୁଛୁ, ଚତୁର୍ଥରେ ଜାଣେ ତୋ ଗତି କଣ ହବ। ଏଇ ଜ୍ଞାନ ଆମର ନାହିଁ, ମୁଁ କିଏ ଆମେ ଜାଣିନୁ, ମୁଁ କୋଉଠି ଅଛି ଆମେ ଜାଣିନୁ, ଆମ ଆଖିରେ ଝଲମଳ ଦୁଶୁଛି, ଏଗୁଡ଼ା ତ ହି ମାୟାର ପ୍ରଭାବ ମୋହ ଗୁଣ, ଏଇଟା ଲୁଚେଇ ଦେଇଛି ସେ ଆମକୁ ମାୟା। ବହୁ ଦିନର ପୁରୁଣା କଥା ମନେ ପକାନ୍ତୁ, ମାୟା ମାୟା, ମା କହିଲେ କଣ, ୟା କହିଲେ କଣ, ଦିଟା ଶବ୍ଦର ଦିଟା ଅକ୍ଷରର ଦୁଇ ତାତ୍ପର୍ଯ୍ୟ ଓ ଅର୍ଥ ରହିଛି। ମା ଶବ୍ଦର ଅର୍ଥ ହେଉଛି ଆବରିକା ଶକ୍ତି,
या शब्दर अर्थ होची विक्षेप शक्ति, आवरिका शक्ति और विक्षेप शक्ति, ए दीति द्वारा माया सेतिमें ताना माया हम काबू करची। कौन आवरण कला कौन विक्षेप कला ईश्वर ज्ञान टाक आवरण करदेला ढांकी देला सेटा दूसनी। ए जगतर सब पदार्थ गुडाक बड आनंद दायक नियत्रिकाल सत्य एटा चित्त विक्षेप कला मन टाक विक्षेप कला युवाक ही सत्य आमको क्या मिथ्या लगुनी युवाक गुडाक चिरकाल मो पाखे थी आम विश्वास दिने चल जीव गले तो संग तु जेतक जन संगरे बोही नेले के केते धन घर घरणे देह केलाउ थिबे जेनी बंधु कुटुंब शुद्ध होइबे आउ तांको घर जदि मूसा खड़खड़ कला ए अमुक जदि बसे बाबुढ़ा चली गले प्रेत होइकिरी घरे खाली धड़ धाड़ करचुंती आने आने गुड़िया गुडाके मूसा खड़खड़ करची हांडी गुडी हो ये तो संसार एतादृ स्वभाव चित्त को विक्षेप करुचि और चित्त को आवृत करुचि भगवान विषय आवृत कला ढांकी देला किसी जन दौनी संसार विषय विक्षेप बुले गला विक्षेप कला एटा ही सब किसी या कोई धरिकी तु चले या छड़ा सुख ना ये अवस्था आम पड़छे एक माया कह जाए भगवान कहते हुई पिले यक न जाने मुते घोषाड़े कौन हम तुम छाती पिटी होकर रांपुड़ी कांपुड़ी रांपुड़ी मो हाथ को रांपुड़ी पाक कामुड़ी मापुड़ी कर मत आउ थ पड़े सीटी आ मुझे समय मत दात कामुड़ी फामुड़ी पकईदे रांपुड़ी पकड़े मो प्राण कले छाड़ीदेवि ना कौन आउ थे सीट पड़ज अवश्य पड़बनी ଏଇଟା ଆମେ ଖାଲି ଗୋଟେ କୌତୁକରେ କହିଦେଲେ ଭକ୍ତର ଅପ୍ରତିଘଟ ଗତି ଭକ୍ତର ଆଉ ଅବପତନ ନାହିଁ ଏଟା ଭଗବାନ ଅର୍ଜୁନକୁ ପ୍ରତିଜ୍ଞା କରିଦେଇଛନ୍ତି ଅର୍ଜୁନ ପ୍ରତିଜ୍ଞା ନାହିଁ ଅର୍ଜୁନ ତମେ ପ୍ରତିଜ୍ଞା କର ନ ଆମେ ଭକ୍ତ ପ୍ରଣଶୁତି ମହାପ୍ରଭୁ ମୁଁ କାହିଁ ଏଇଟା ଗୀତାର କଥା ତ ଅର୍ଜୁନକୁ ତମେ ଗୋଟେ ପ୍ରତିଜ୍ଞା କଲ ପ୍ରତିଜ୍ଞା ନାହିଁ ପ୍ରତିଜ୍ଞା କର କଣ ବୋଲି ପ୍ରତିଜ୍ଞା କରୁ ଆଜ୍ଞା ମୋ ଭକ୍ତର କେବେ ହେଲେ ବିନାଶ ନ ହଉ ଅଧପତନ ନ ଘଟୁ ମୁଁ କଣ ପ୍ରତିଜ୍ଞା କରିବି ଆପଣ କରୁନାହାନ୍ତି ଆପଣଙ୍କ ଭକ୍ତ କଥା ମୋ ପ୍ରତିଜ୍ଞା ମୁଁ କେତେବେଳେ ଅବହେଳା କରିଦେଇପାରେ କିନ୍ତୁ ତମେ ପ୍ରତିଜ୍ଞା କରିଦେଲେ ତମେ ମୋର ଭକ୍ତ ନା ମୁଁ ସେଟାକୁ ଏପଟ ସେପଟ କରିଦେବି ନାହିଁ ତମ ମୁହଁରୁ ବାହାରୁଛି ସେଟା ଭକ୍ତ ପ୍ରତିଜ୍ଞାକୁ ମୁଁ ଗୁରୁତ୍ୱ ଦିଏ ମୋ ପ୍ରତିଜ୍ଞାକୁ ମୁଁ ଫୋପାଡ଼ି ଦିଏ ଦରକାର ପଡ଼ିଲେ ତେଣୁ ତୁମେ ପ୍ରତିଜ୍ଞା କର ତୁମେ ପ୍ରତିଜ୍ଞା କଲେ ସେଟା ବଜ୍ର ଦୃଢ଼ ଏଠି ଭକ୍ତିକି କେତେ ଉଚ୍ଚ ସ୍ଥାନ ଦେଲେ ହବ ଭଗବାନ ଏଗୁଡ଼ାକ କାହିଁ ବୁଝୁନାହାନ୍ତି ଆପଣ ଅନୁଭବ କରୁନାହାନ୍ତି ଭକ୍ତିକି କେତେ ଉଚ୍ଚ ସ୍ଥାନ ଦେଲେ ନିଜେ ପ୍ରତିଜ୍ଞା ନ କରିକିରି ଅର୍ଜୁନଙ୍କୁ ପ୍ରତିଜ୍ଞା କରାଉଛନ୍ତି ଭକ୍ତକୁ ପ୍ରତିଜ୍ଞା କରୁଛନ୍ତି ଭକ୍ତ ପ୍ରତିଜ୍ଞା କରିଦେଇଛି ନା ଭକ୍ତ ମୋର ଏତେ ପ୍ରିୟ ଯେ ତା କଥା ମୁଁ ଏପଟ ସେପଟ କେବେ କରେଇ ଦେବିନି କାଲି ନା ପରଦିନ ଆଲୋଚନା କରୁଥିଲେ ସତ୍ୟାଂ ବିଧାତଂ ନିଜ ଭୃତ୍ୟ ଭାଷିତଂ ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷଂ ନିଜ ଭୃତ୍ୟ ଭାଷିତଂ ଯାହା କହିଦେଲା ସିଏ ସେଇ କଥାଟାକୁ ସତ୍ୟ କରିବା ପାଇଁ ପ୍ରହ୍ଲାଦ କହିଦେଲେ ହଁ ସେ ଖମ୍ବ ଭିତରେ ଭଗବାନ ତ ସର୍ବବ୍ୟାପକ ସବୁଠି ତ ଅଛନ୍ତି ଖମ୍ବ ଭିତରେ ମଧ୍ୟ ଅଛନ୍ତି ବାହାରିଲେ ସେ ଭିତରୁ ଗୋଟେ ସାଧାରଣ କଥାରେ କହିଲେ ନା ପ୍ରହ୍ଲାଦ ଆମେ ଶୁଣିବା ପାଇଁ ତାଙ୍କ ଅନ୍ତରର ଭାବନା କ'ଣ ଥିବ ପ୍ରହ୍ଲାଦଙ୍କର ସେ ଅଲଗା ଆମେ ତ ପ୍ରହ୍ଲାଦ ନୁହୁଁ ଏତାଦୃଶ ଭାବରେ ତ ଭଗବାନ କହୁଛନ୍ତି ଯେ ପିଲେରେ ତୁ କିଏ ତୁ କୋଉଠି ଅଛୁ ତୁ କଣ କରୁଛୁ କାଲିକି ତୋର କଣ ହବ ଏ ଚାରିଟା ଜିନିଷ ତୁ ଜାଣିପକା ଏଇଟା କହିବାକୁ ଆରମ୍ଭ କଲି ଏଇଟା କହିବାକୁ ଆରମ୍ଭ କରି କଣ କହିଲେ
श्री श्री भगवान उवाच एक नंबर आपण मानकर इथरे नाही बरा आम बहिरे अच्छे जिते बड़ बड़ गीता सब थे अच्छे प्रथम श्लोकटी किंतु आमर जो एक नंबर श्लोकटी अर्जुन उवाच रहा जो प्रकृति पुरुष जैव बोली आम पढ़ले से शून दिखाई संख्या एथर जो एक संख्या दिखाई श्लोक संख्या एक से श्लोक संख्या शून दिखाई आम बहरे कौन कहले भगवान श्री श्री भगवान उवाच इदं शरीरं कौन्तेय क्षेत्रम् इति अभिधीयते क्षेत्रम् इति व्यधीयते एतद् जो व्यतीतं प्राहुः क्षेत्रज्ञ इति तद्विद सर्जरी आरंभ कर दे भक्ति जोग सरला भक्ता अतिब में प्रिया बोली सरला तापरे भगवान आरंभ कर दे चटकरी कौन ना इदम शरीरम कौनते क्षेत्र में इत्य विधि होते देह अरे कूटी भक्तिर चरम कथा कहले चटकरी ताखे कहते देहटा हूँ क्षेत्र ये देहटा को क्षेत्र कह जाए देहटा को कहीं क्षेत्र कह जाए हो देहटा को क्यों के क्षेत्र कहे आप देहटा को क्षेत्र बोली भगवान कहते हाँ यहाँ गोटे क्षेत्र टे क्षेत्र बोले कौन जे अर्जुन पचारे आप देहटा को क्षेत्र बोली कहते श्रीक्षेत्र आम कह श्रीक्षेत्र क्षेत्र बोली आप कहते देहटा को क्षेत्र बोले आप कौन जानते अर्जुन मु गौड़ लोक खाली बुलू बणरे मुझे जानी तमें कौन जान कहून तमें तो क्षितीश्वर राजा तमें कह क्षेत्र आज्ञा क्षेत्र कहले भूमि भूमि जो चाष कर भूमि कौन है अर्जुन ना भूमि चाष कर गच लग फल फल से भोग करने को है यहाँ से देहटा येहरे कर्म कर गच बढ़े फल फल सुख दुख फूल खाइवा छड़ा तुम द्वितीय कम कि नहीं कौन बुझल कि झील मैंने कि बुझल जमीरे जमी चाषवास कर घास बास उपड़े सार फार दे पानी भर्ती कर गच लगे फूल फुट फल फल अमल कर भूमि अति कार्य तो क्षेत्र क्षेत्र कहले शस्य भूमि की बुझा पड़िया को क्षेत्र कह जीवनी पड़िया को क्षेत्र कह जीवनी पहाड़ को क्षेत्र कह जीवनी मरुभूमि की ढीप जमी की क्षेत कह जीवनी शस्य श्यामल शस्य द्वारा पूर्ण हो क्षेत्र ना नहीं क्षेत कह जाए सी कौन है ना गच लगा क्षेत्र रे से गचरे फल फल से फल खाई आम आनंद बिकबू गांगू खाइबू पीबू किसी ना खाइबू तो कौन तद्रूप ये गोटे क्षेत्र इति तमें चाष कर कौन चाष कर सब प्रकार कर्म ये देह कौटा न करुच ये हाथ गोड़ आखि कान नाक लगे सकल कर्म कर यज्ञ कर देह भक्ति आचरण कर देह ज्ञान लाभ कर वेदाभ्यास कर गीता अध्ययन व्याख्या आलोचना कर देह मनीष मारुच ये देह चोर करुच यही देह चोरी करुच यही देह परस्त्री करुच यही देह कठोर पैसा चिक
ନିର୍ମମ କ୍ରୁର କାର୍ଯ୍ୟ କରୁଛୁ ଏଇ ଦେହରେ, ଚାଷ କରୁଛୁ। ଏ କର୍ମ ଗୁଡ଼ିକ ହେଲା ଗଛ, ଗୋଟିଏ ଗୋଟିଏ କର୍ମ, ଗୋଟିଏ ଗୋଟିଏ ଗଛ, ଏ ସବୁ ଗଛର ଫଳ ଫଳିବ। କାହିଁକି ତମେ ଏଇ ଚାଷ କରୁଛ ଦେହରେ? ଧାନ ମୁଗ କରୁଛ, ଆଉ କାହାକୁ ଦେଇ ବିକୁଛ? ନିଜେ ଖାଉଛ ନହେଲେ ବିକୁଛ? ପ୍ରଥମ କରି ମଣିଷ ଆହାର ପାଇଁ ରଖିକିରି ତାପରେ ବିକିବ ନା? ଆଉ ଖାଇବାକୁ ନ ରହିକି ରହିକି ବିକିଦେବ କି? ଅଧିକା ହେଲେ ବିକ୍ରି କରୁଛ, ନହେଲେ ଆବଶ୍ୟକ ହେଲା ଭୋଗ କରିବା ପାଇଁ କି ଖାଇବା ପାଇଁ। ଯେମିତି କ୍ଷେତରେ ଚାଷ କରିକି ଭୋଗ କରୁଛ, ଏ ଦେହରେ ସେମିତିକା କର୍ମ ଚାଷ କରିକିରି ସେ କର୍ମର ଫଳ ଖାଉଛ, ଭୋଗ କରୁଛ। ଗୋଟିଏ ଇଆଡ଼େ ସିଆଡ଼େ ହେଉନି, କର୍ମ ଉପରେ କେତେ ଗୁରୁତ୍ୱ। ତେଣୁ ଏ ଦେହ ହେଉଛି କ୍ଷେତ୍ର, ଏ ଦେହ କ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟ ଏଇଆ। ୟାରି ଭିତରେ ତମେ ଚାଷ କରିବ, ଧାନପିଟାକୁ ଆସିକିରି ଶାସ୍ତ୍ର ଶୁଣିବ, ବଡ଼ଦାଣ୍ଡକୁ ଯାଇକିରି ନାମ ଦେଖିବ, ମନ୍ଦିରକୁ ଯାଇକିରି ପରିକ୍ରମା କରିବ, ମୁଣ୍ଡିଆ ମାରିବ, ସବୁ କରିବ। ସେପଟେ ସେ ପଞ୍ଚକ ପଞ୍ଚକ କରିବ, ଏପଟେ ସେ ଚତୁର୍ଥୀ ତୃତୀୟା ପଞ୍ଚମୀ ସବୁ କ'ଣ ଚତୁର୍ଥୀ ପଞ୍ଚମୀ ଏସବୁ କରିବ। ଆଉ ଯୁଆଡ଼େ ଗଲେ ହରିଧ୍ୱନି କରିବ, ମହାପ୍ରସାଦ ଖାଇବାକୁ ପାଇବ, କ୍ଷେତ୍ରରେ ବାସ କରିବ। ଏଇ ଚାଷ ଚାଲିଛି, ଏ ଭିତରେ ଯିଏ ରହୁଛି କିଛି ହେଲେ ଏଇ ଚାଷ କରୁଛି। ଆରେ ଲୋକ କ୍ୟାରି କ୍ୟାରି କରୁଛନ୍ତି, ଯଦି ମୁଠାଟେ ପକେଇ ଦେଇଥାରେ, ଖଣ୍ଡେ ଅଗଣାରେ ଖଣ୍ଡେ ହେଲେ ବୁଣି ଦେଇଥା ଟିକେ ଟିକେ, ଆଉ ଶେଷକୁ ବୁଢ଼ୀ ରାଗିଲା, ବୁଢ଼ା ଉପରେ ଲେଉଟିଆ ମଞ୍ଜି ଗୋଟେ ପକେଇ ଦେଉଛ, ସେ ଭିତରେ ଶାଗ ଟିକେ ପଖାଳ ସେଥିରେ ଖାଇବାକୁ ଲେଉଟିଆ ମୁଠେ ପକେଇ ଦେଇଛି, ଯିଏ କିଛି ନାହିଁ ଲେଉଟିଆ ମୁଠେ ପକେଇ ଦେଇଛି ଅଗଣାରେ। କ୍ଷେତ୍ର ଶ୍ରୀକ୍ଷେତ୍ର କ'ଣ ଏଇଥିରେ ହଉଛି? କ'ଣ ଲେଉଟିଆ ପକେଇଛ? ପଞ୍ଚକ ପାଞ୍ଚ ଦିନ ଆଇଁଷ ଛାଡ଼ି ଦେଇଛି, 365 ଦିନରୁ 360 ଦିନ ତାର ଦରକାରେ। ଅତି ମେଘକ ବର୍ଷା ହେଲା, କ'ଣ ହେଲା ବଜାରକୁ ଯାଇନାହାନ୍ତି, ଘରେ ଶୁଖୁଆ ଅଛି, କହିଲା ଶୁଖୁଆ ଇ ପାଞ୍ଚ ଦିନ ଛାଡ଼ି ଦେଇଛି ଲେଉଡ଼ିଆ ଗୋଟେ। ସେତିକି ହେଲେ ତ ସେ ଚାଷ କରୁଛି, ଭିତରେ କ'ଣ ପାଇବ? ଜଗନ୍ନାଥଙ୍କୁ ପାଇବ। ତେଣୁ ଏହା ନା ଶ୍ରୀକ୍ଷେତ୍ର। ଏତାଦୃଶ ଏଠି କ'ଣ ହେଲା? କ'ଣ ସମୟ ବୋଧେ ବିଳମ୍ବିତ ହେଇଗଲାଣି ଅଛି ତ? ଯେତେବେଳେ ଭଗବାନ ଭକ୍ତି ଯୋଗୁରୁ ଏକାଥରେ ଗଢ଼ିଗଲେ ଏଇ କ୍ଷେତ୍ରକୁ, ଆଉ ତ ମଝିରେ କିଛି କହିନାହାନ୍ତି, ଆଉ ତରବର ହଉଛନ୍ତି ତ, ଯୁଦ୍ଧଟା କେମିତି ଆଗ ସାରିବେ, ଏଗୁଡ଼ାକ କେମିତି ଶୀଘ୍ର ମରିବେ, ଏଇ ଚିନ୍ତାରେ ସିଏ ଅଛନ୍ତି। ତାଙ୍କୁ ଏଇ ପାଠପଢ଼ା କଥା କିଏ ପଚାରୁଛି? ଗୋଟେ ଅଡୁଆ ପଡ଼ିଛି ବୋଲି କହୁଛନ୍ତି ନା, ଅର୍ଜୁନ ଫୋପାଡ଼ି ଦେଲେ ଧନୁଷର ମୁଁ କରିବିନି ଯୁଦ୍ଧ, ମଲିରେ ବାପା ସବୁ ମୋର ଫସଲ ବାଟିଲା, ଶିଶୁକୁ ଏଇଟା ଗୁଛି କଟା ଲୋକଟା ଆସିଲା ଆସିଲା ରଥରେ ବସି ମୁଁ ସାରଥି ହେଲି ତା ପାଇଁ ବୋଲି ଘୋଡ଼ା ଉଡ଼େଇଲି, ଘୋଡ଼ା ଗାଧେଇଲି, ଘୋଡ଼ା ଗୁହ ପୋଛିଲି, ଗୁହାଳକୁ ସଫା କରୁନଥିବେ। ସେସବୁ କହୁଛି ମୁଁ କରିବିନି, ଯୁଦ୍ଧ କରିବିନି। ତେଣୁ ଇଏ କେମିତି ମରିବେ ଶୀଘ୍ର, ସେ ଚିନ୍ତାରେ ସିଏ ଅଛନ୍ତି। ତାଙ୍କୁ ବେଳ କାହିଁକି ଗୁଡ଼େ କଥା ବାସା କରିବାକୁ, ତେଣୁ ଚଟ୍ କରି କହୁଛନ୍ତି ତ। ତେଣୁ ଭକ୍ତି ଯୋଗୁ ସାରିଦେଇ ସଟ୍ କରି କହିଥିଲେ, ଏକଦମ ଶରୀର ମୁଁ କମ ଦେଇ କ୍ଷେତ୍ର କୌଣସି ମହାନ ବ୍ୟକ୍ତି ଅନୁଭବ କଲେ ଯେ ଏ ଭାବରେ ବ୍ୟବଧାନ ରହିଗଲା, ଏ ଭାବରେ ବ୍ୟବଧାନ ରହିଗଲା, ଭକ୍ତି ତ ସରିଲା, କ୍ରମେ ସିନା ଗଡ଼େଇ ଆଣିବ, ଏକାଥରେ ଚାଳର ଡେଇଁ ବିଡ଼ିବ ତଳକୁ ଲିସୁଙ୍ଗା ପକେଇବନି, ଚାଳର ଡେଇଁ ବିଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବନି, ଭକ୍ତି ଥିବ ଏକାଥରେ କର୍ମକୁ କ୍ଷେତ୍ରକୁ ଶରୀର ପନ୍ଦ ଆସିଗଲାଣି। ଶରୀରର ଯାହା ଆଲୋଚନା ଆମେ ହେଲେ କଲେ, କ୍ଷେତ୍ର ବୋଇଲେ ଯାହା ଆଲୋଚନା କଲେ, ଏଇଟା ଭକ୍ତିଠୁ କେତେ ନିମ୍ନର ଜିନିଷ, ଏଇଟା ଏତୁ ତଳ ଜିନିଷ। ଉର୍ଦ୍ଧ୍ୱରେ ଭଗବାନ ଭକ୍ତିର କଥା କହୁଥିଲେ, ସେଇଠୁ ଡେଇଁ ବିଡ଼ିବ ତଳକୁ ଗୋଡ଼ ହାତ ଭାଙ୍ଗିଯିବନି, ଲିସୁଙ୍ଗା ତନ୍ତ ପକେଇବ, କ'ଣ ଏଣ୍ଟୋନିଓ କହି ଦୁଇ ତିନିଟା ସବୁ ଗୋଟେ କ୍ରମଟିଏ ତିଆରି କରିଥାନ୍ତେ, କ୍ରମଟିଏ ତିଆରି କରି ସିନା ତାପରେ ଏଇ ଶରୀର କଥା କହିଥାନ୍ତେ, ଏ ତମ ଶରୀର କ୍ଷେତ୍ର ମେଟିଏ ଭିଜିଯେ ଖାପଛଡ଼ା ଲାଗୁଛି। ସେ ସେଭଳିଆ ସମର୍ଥ ଲୋକ ହେଇଥିବେ ଯିଏ ଆମକୁ ମଧ୍ୟ ଅନୁଭବ ହେଉଛି, ସେ ଯିଏକୁ ଅନୁଭବ କରିଛନ୍ତି ଗୀତାରେ ଗୋଟେ ପରିବର୍ତ୍ତନ ସୃଷ୍ଟି କଲା ଭଳିଆ ଲୋକ, ସେ ଭଗବାନଙ୍କ ଭଳିଆ ଲୋକ ହେଇଥିବ ଆଜ୍ଞା, ନହେଲେ ଦୁଃସାହସ କରିବ କିଏ? କିଏ ଦୁଃସାହସ କରିବ କି? ଗାରୁଟେ ପକେଇ ଦେଇଥିଲେ ବୋଲି ଯୁଅ ଅବସ୍ଥା ଭୋଗ କରିଛନ୍ତି ଗୀତା ପଣ୍ଡିତ? ଆପଣ ତ କେତେ ଥର କହିଥିବେ ପ୍ରବଚନରେ,
ତ ସେ କଣ କଲେ ଗୋଟେ କ୍ରମ ତିଆରି କରିବା ପାଇଁ ଗୋଟିଏ ଶ୍ଳୋକ ଏଠି ଲେଖିଦେଲେ, ବଡ ସୁନ୍ଦର ଶ୍ଳୋକଟିଏ ହେଇଛି। ସେ ଆଉ କିଛି ଦେଇନାହାନ୍ତି ଏଠି। ଅର୍ଜୁନଙ୍କୁ ଭଗବାନ ଯାହା କହିଛନ୍ତି ସେଟାକୁ ଅର୍ଜୁନଙ୍କ ପ୍ରଶ୍ନ କରି ଥୋଇଦେଲେ, ଗୋଟିଏ ଶ୍ଳୋକ ଥୋଇଦେଲେ, ସେଟା କ୍ରମ ହେଇଗଲା। ସେଟା କ୍ରମ ହେଇଗଲା। ଆଉ ଲେଶୁଣୀ ଭଳିଆ ସାତ ପିଢି ଆଠ ପିଢି ନୁହଁ, ସେ ଏକାଥରେ ଏଠି ଗୋଟିଏ ଇଏ ଲଗେଇଦେଲେ, କଣ ସେଟା କହନ୍ତି, ଲିଫ୍ଟ, ଗୋଟିଏ ଲିଫ୍ଟ ଲଗେଇଦେଲେ, ତା ଦେହରେ ଗୋଡ଼ ଥୋଇଦେଲେ ଖସେଇ ଆଣି ଖୋଲିଥିବ। ବଡ଼ ସୁନ୍ଦର ଲିଫ୍ଟଟିଏ ଏ ଶ୍ଳୋକଟିଏ। ସେ କ'ଣ ଖଞ୍ଜିଦେଲେ ମଝିରେ, ଯୋଉଠି ଆପଣମାନଙ୍କ ଇଥରେ ନାହିଁ, ଗ୍ରନ୍ଥରେ ନାହିଁ। ପ୍ରକୃତି ପୁରୁଷଞ୍ଚୈବ କ୍ଷେତ୍ରମ୍ କ୍ଷେତ୍ରଜ୍ଞମେବ ଚ ଏତତ୍ ବେଦିତୁମ୍ ଇଚ୍ଛାମି ଜ୍ଞାନମ୍ ଜ୍ଞେୟମ୍ ଚ କେଶବ। ମହାପ୍ରଭୁ, ପ୍ରକୃତି କହିଲେ କ'ଣ, ପୁରୁଷ କହିଲେ କ'ଣ, କ୍ଷେତ୍ର କହିଲେ କ'ଣ, କ୍ଷେତ୍ରଜ୍ଞ କହିଲେ କ'ଣ, ଜ୍ଞାନ କହିଲେ କ'ଣ, ଜ୍ଞେୟ କହିଲେ କ'ଣ, ଏ ଛଅଟା ଜିନିଷ ମୋତେ ଟିକେ ବତେଇ ଦିଅନ୍ତୁ ମହାପ୍ରଭୁ। ତାପରେ ଭଗବାନ ଆରମ୍ଭ କରିଦେଲେ ଆଉ କ'ଣ, ଏଇଟା ହେଇଗଲା ଲିଫ୍ଟ ଭଳିଆ, ଆଉ ତଳକୁ ଖସେଇ ଆସିବା ପାଇଁ ପ୍ରଶ୍ନଟା ଆଉ। ତେଣୁ ଏଇ ଶ୍ଳୋକଟି ଭଗବାନଙ୍କ ମୁହଁରୁ ବାହାରିନି କି ସଞ୍ଜୟ କହିନାହାନ୍ତି। ଯେଉଁଠି ପରବର୍ତ୍ତୀ କାଳରେ କୌଣସି ପରମ ବିଦ୍ୱାନ, କୌଣସି ପରମ ମହାନ ଖଞ୍ଜିକିରି ଏଠି ରଖିଦେଇଛନ୍ତି ଖସି ଆସିବା ପାଇଁ ତଳକୁ, ନହେଲେ ଭକ୍ତିରୁ ଏକାଥରେ କ୍ଷେତ୍ରକୁ ଓହ୍ଲେଇ ଆସିବା କଷ୍ଟ ହେବ। ସେଟା ଦାର୍ଶନିକ ମାନେ ବୁଝିବେ, ଆମେ ସେ ଅସୁବିଧାଟା କ'ଣ ହବ ଆମେ ବୁଝିବେନି। ଯେ ଚାଳରେ ଚଢ଼ିକିରି ତଳକୁ ଆସିବାକୁ ଚେଷ୍ଟା କରୁଛି ସେ ବୁଝିବ ଲିଶୁଣୀର ଆବଶ୍ୟକତା। ଆମେ ତ ଏଠି ଚକା ପକେଇ ବସିଛେ, ଆମେ ଲିଶୁଣୀର ଆବଶ୍ୟକତା ହେଲେ କ'ଣ ବୁଝିବା, କ'ଣ ଚାଳରେ ଚଢ଼ିଛି କି। ତ ଯାହାଫଳରେ ସେ ଏତେ ବଡ଼ ମହାନ ବ୍ୟକ୍ତି ଥିଲେ ଯେ ତ ସମସ୍ତ ବିଦ୍ୱାନଗଣ ଏ ଶ୍ଳୋକଟିକୁ ନିଜ ଗୀତରେ ରଖିଛନ୍ତି, କାଟୁନାହାନ୍ତି। ଏ ଛୋଟଟିଆ ବହି ଗୁଡ଼ିକରେ ନାହିଁ, କିନ୍ତୁ ଏଟା ଅଳ୍ପ ଜ୍ଞାନୀମାନଙ୍କ ଦ୍ୱାରା ରଚିତ ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟ। ଆମେ ଜାଣୁଥିଲେ ଶ୍ରୀଧର ଭାଷ୍ୟ, ଶଙ୍କର ଭାଷ୍ୟର ମହତ୍ତ୍ୱ ମଧ୍ୟ ଏଥିରେ ଅଛି, ଆବଶ୍ୟକ ଥିଲେ ଶଙ୍କର ମହତ୍ତ୍ୱ ମଧ୍ୟ ରହୁଛି ବୋଧେ ଅଧେ। ଯୋଉଠି ଆମକୁ କିଛି ଗୀତାର ଶ୍ଳୋକରେ କିଛି ଆପଣମାନଙ୍କୁ କେମିତି ଏକ୍ସପ୍ରେସ୍ କରିବୁ ବୁଝିହଉନି, ସେତେବେଳେ ଟୀକା ଘଣ୍ଟି ଗୋଟେ ଦେଖିବାକୁ ପଡ଼ୁଛି, ସେ ଟୀକାରୁ ଆମକୁ ରାସ୍ତା ମିଳୁଛି। ଏଇ ବାଟରେ କହିବାକୁ ହୁଏ, ଏଇଟା ନହେଲେ କହିହବନି ଆକୁ, ଏଇଟା କହିବା ପାଇଁ ଆମେ ଭାଷା ପାଇବାନି। ଏ ତାଦୃଶ ଗ୍ରନ୍ଥମାନଙ୍କରେ ଅଛି, ଶଙ୍କରାଚାର୍ଯ୍ୟଙ୍କର ଗୀତାରେ ଅଛି, ବଳଦେବ ବିଦ୍ୟାଭୂଷଣଙ୍କ ଗୀତାରେ ଅଛି, ଶ୍ୟାମାଚରଣ ଲାହିରିଙ୍କର ଗୀତାରେ ଅଛି, ବାଲଗଙ୍ଗାଧର ତିଳକଙ୍କର ଗୀତାରେ ଅଛି, ଯୋଉଟାକ ସବୁ ମୁଖ୍ୟ ଟୀକାକାର, ମୁଖ୍ୟ ଭାଷ୍ୟ, ବଡ ବଡ ଭାଷ୍ୟକାର ସେମାନଙ୍କ ଗୀତାରେ ଅଛି। କିନ୍ତୁ ଏଟାକୁ ଶଙ୍କରାଚାର୍ଯ୍ୟ ଟୀକା କରିନାହାନ୍ତି, ଶ୍ରୀଧର ସ୍ୱାମୀ ମଧ୍ୟ ଟୀକା କରିନାହାନ୍ତି। ଏ ଶ୍ଳୋକଟିକେ ସେଠି ଶୂନ ପକେଇ ଦେଇଛନ୍ତି, ତାର କୌଣସି ନମ୍ବରିଂ ନାହିଁ। କାହିଁକି ସେଇଟାକୁ ଏକ କରି ଆମେ ଯୋଉଟା ପଢ଼ିଲେ ଭଗବାନ ଯୋଉ ଦୁଇ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା କି, ସଂଖ୍ୟାଟା ହେଲେ ଗୋଟେ ଅଛି ତ, ଆଉ ଶୂନ ଗୋଟେ କ'ଣ ସଂଖ୍ୟା, ଶୂନ ନମ୍ବର ଶ୍ଳୋକ ବୋଲି କିଏ କହେ, ଯୋଉଟା ନଥିବ ସେଠି ଶୂନ, ଆଉ ଯଦି ଅଛି ସେଠି ଶୂନ କାହିଁ ଦେଉଛନ୍ତି, ଅସୁବିଧା ହବ କ'ଣଟା, ଅସୁବିଧା ହବ କ'ଣଟା, ଅସୁବିଧା ହବ କୁ ଅନନ୍ତ କାଳରୁ ସୁପ୍ରସିଦ୍ଧ ଭଗବାନ ପ୍ରକୃତିରେ କହିଛନ୍ତି ସାତଶହ ଶ୍ଳୋକ, ସଞ୍ଜୟ ମଧ୍ୟ ଆମକୁ କହିଛନ୍ତି ସାତଶହ ଶ୍ଳୋକ, ଏଇଟାକୁ ଏକ ନମ୍ବର କରିଦେଲେ ହେଇଯିବ ସାତଶହ ଏକ, ସାତଶହ ଏକ ହେଇଯିବ, ଗୀତା ହଉ ସାତଶହ ଶ୍ଳୋକ ହିଁ ରହିଯିବନି। ତେଣୁ ଏହା ପାଇଁକି ସେମାନେ ନମ୍ବର ଦେଇନାହାନ୍ତି କି ଟୀକା କରିନାହାନ୍ତି, ଏଠିକି ଛାଡ଼ି ଦେଇଛନ୍ତି, ଏଠି ପ୍ରକ୍ଷିପ୍ତ ବୋଲି କୁହାଯାଉଛି। ଯାହା ହଉ, ଏହି ପ୍ରକାର ବିଷୟରେ ଭଗବାନ କ୍ଷେତ୍ର ବିଷୟରେ କହିବେ ଡିଟେଲ, କ୍ଷେତ୍ରଜ୍ଞ ବିଷୟରେ କହିବେ, ପ୍ରକୃତି କ'ଣ କହିବେ, ପୁରୁଷ କ'ଣ କହିବେ। କାହିଁକି କ୍ଷେତ୍ରରେ ଆମେ ଚାଷ କରୁଛେ, ଆଉ ପ୍ରକୃତି ଆମକୁ କର୍ମ କରଉଛି, ଚାଷ କରଉଛି ପ୍ରକୃତି ହଳ ଲଙ୍ଗଳ,
ପ୍ରକୃତି ହି କ୍ରିୟମାଣା ନିଗୁଣା କର୍ମାଣୀ ସର୍ବସ୍ୱ ପଢ଼ିଆଛି ନା ହେଲିକି ପ୍ରକୃତି କର୍ମ କରଉଛି ଆଉ ପୁରୁଷ ପୁରୁଷ ଫଳ ଦଉଛି ବେଙ୍ଗଳା ପକଉଛି ପୁରୁଷ ଫଳ ଦଉଛି ଆଉ ଜ୍ଞାନ ତୁ ଏତକ ଜାଣେ କଣ ଜାଣିବି ନା ଏତକ ପଢ଼ିଲେ ଯୋଉ ନଲେଜ ଆସିବ ସେଟା ହେଲା ଜ୍ଞାନ କଣ ଜାଣିବା ଉଚିତ ଜ୍ଞାନ ଜ୍ଞାନ କେଶବ ଏତିକି ଜିନିଷ ଭଗବାନ ଅଧ୍ୟାୟରେ କହିବେ ବଡ ମିଠା ଏହାକୁ ମନ ଦେଇ ଶୁଣିବେ ଯେଉଁଟାକୁ ଶୁଣିଲେ ହିଁ ପ୍ରକୃତିରେ ଆସିଯିବ ଆମକୁ ସଂସାରଟା କ'ଣ ଆମେ ଜାଣିପାରିବା ଏବେ ଆମେ କିଛି ଜାଣିପାରୁନେ ଏତିକି କଥା ଅଛି ବିଶ୍ରାମ କରୁଛୁ ଭଜନି ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌରୁ ହରି ବୋଲ ନିତାଇ ଗୌରୁ ହରି ବୋଲ ନିତାଇ ଗୌରୁ ହରି ବୋଲ ପଳେଇ ଆସୁନୁ।